ଦୈତାରୀ ମାଇନ୍ସରେ ଓଡ଼ିଶା ମାଇନିଂ କର୍ପୋରେସନ ଅଧୀନ ଠିକା ସଂସ୍ଥାରେ ପ୍ରାୟ 300 ଶ୍ରମିକ ବିଦ୍ୟୁତ, ପାଣି ସଫେଇ, ମେଡିକାଲ, ସ୍କୁଲ, ଖଣିଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ କାମ କରୁଛନ୍ତି। ଏହି କରୋନା କାଳରେ ମଧ୍ୟ ରାତି ଦିନ କାମ କରୁଥିଲେ ମଧ୍ୟ ସେମାନଙ୍କର ସର୍ବନିମ୍ନ ମଜୁରୀ ଠିକ୍ ସମୟରେ ପାଇପାରୁନାହାନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଲା, ଠିକା ସଂସ୍ଥା ନଭେମ୍ବର ମାସରୁ କାମ କରୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଖଣି ନିଗମ ସହ ବୁଝାମଣା ପତ୍ର ସ୍ୱାକ୍ଷର ନ କରିବା ଫଳରେ ଖଣି ନିଗମ ଓ ଠିକା ସଂସ୍ଥା ମଧ୍ୟ ତାଳମେଳ ରହୁନଥିବା ଯୋଗୁଁ ଏହାର ପରିଣାମ ସ୍ୱରୂପ ଶ୍ରମିକମାନଙ୍କୁ ଠିକ୍ ଭାବେ ଦରମା ପାଇପାରୁଥିଲେ। ଖଣି ପରିଚାଳକଙ୍କୁ ବାରମ୍ବାର ମୌଖିକ ସହ ଲିଖିତ ଅଭିଯୋଗ ମଧ୍ୟ କରିଆସୁଛୁ, କିନ୍ତୁ ସେମାନେ କହିବା କଥା ଆମେ ଶ୍ରମିକମାନଙ୍କୁ ସମସ୍ୟା କଥା ଖଣି ନିଗମର ମୁଖ୍ୟ ଶାଖାକୁ ଅବଗତ କରାଇଛନ୍ତି। ଦୈତାରୀ ଓଡ଼ିଶା ଖଣି ନିଗମ ଓ ଠିକା ସଂସ୍ଥା ମଧ୍ୟରେ ତାଳମେଳ ରହୁନଥିବା ଯୋଗୁଁ କେବଳ ଶ୍ରମିକମାନେ